ओडिशा की आवाज यही यूट्यूब चैनल को आम सब्सक्राइब करिया प्रथमे तापर आम सुंदर सुंदर वीडियो ये सब पाइपर समस्ते ओडिशा की आवाज को सब्सक्राइब करंतु आउ बेल आइकन को दबांतु। आज आम सोनपुर जिलार किसी संस्कृति किसी परंपरा सोनपुर जिलार किसी कथा को नहीं आम आपन को यही वीडियो रे देखैबू किंतु ता पूर्व सब्सक्राइब निहाती भावे करंतु आ वीडियो को अन्य मानन को पठेबा पई शेयर करंतु आ अन्य मानन को कहंतु सब्सक्राइब करिया पई। आज आम प्रसिद्ध संबलपुर सोनपुर माँ मेटाकानी पीठ रे बुलिबा। सोनपुर रे माँ मेटाकानी पीठ रे कौन अच्छी आउ ठिकार संस्कृति कल्चर कौन आम बुझा आगु देखा जानिबा। मेटाकानी पीठर ये हूँ से रास्ता जोटा मेटाकानी पीठ को जाइए सोनपुर संबलपुर सोनपुर आसवा बाटरे ही मेटाकानी पीठ पड़ो आम आगू देखा। ये सही मेटाकानी पीठर रास्ता जोटाक मेटाकानी माँ पाखर आम आसी पहुँची गले आम आज बुलिकी देखा मेटाकानी पीठरे प्रसिद्ध माँ को माँ विषय जानिबा। ये तीर्थर आभिमुख्य कौन केमिति ए विषय भी पचारि बुझिबा। आम ए मेटाकानी पीठर भीतर को जाऊँ माँ पाखक एठू माँ मंदिर में आम दर्शन करवा माँ को आठी माँ विषय भी समस्त पाखु आम बुझा माँ महिमा कौन। बाटर गला बेले सोनपुर और सिंधल जो सोनपुर गला बेले जो बाटर सिंधल पड़ो सिंधल बाटर आम गोटे मंदिर अच्छी ग्राम मंदिर जे जड़े मौसा पढ़ुं भागवत पुराण आ शिव पुराण एवं पढ़ुले से संस्कृति भागवत पुराण हो बा शिव पुराण हो बा से संस्कृति को लेकिन आम केमी बंचेबा कौन करवा से उपरे पाखु किसी मत आम नवा आ से मत नहीं आम आगामी दिन में
କ'ଣ ମାନେ ସମାଜ କେଉଁଭଳି ହେବା ଦରକାର ତାଙ୍କ ପାଖରୁ ଆମେ ଜାଣିବା। ସମ୍ବଲପୁରରୁ ବାଟରେ ସମ୍ବଲପୁରରୁ ସୋନପୁର ଯିବା ସିନ୍ଧଲ ବାଟରେ ଆମେ କହିଥିଲୁ ଯେ କି ସୋନପୁରର ସଂସ୍କୃତି ପରମ୍ପରା ଆଉ ସୋନପୁରର କିଛି କଲଚରାଲ ଜିନିଷକୁ ଆମେ ଦେଖେଇବୁ। ଆଜି ଏଇ ବାଟରେ ଗଲାବେଳେ ଆମେ ଗୋଟେ ବୟସ୍କ ଗୁରୁଜନଙ୍କୁ ପାଇଲୁ ଯେ କି ଆଜିର ଦିନରେ ଯୁବପିଢ଼ି ମାନେ ଯେଉଁଭଳି ପଥଭ୍ରଷ୍ଟ ବା ସଂସ୍କୃତି ସହିତ ଜଡ଼ିତ ନୁହନ୍ତି, କିନ୍ତୁ ସେ ବୟସ୍କ ଗୁରୁଜନ ଜଣେ ବସିକି ଶିବପୁରାଣ ପଢ଼ୁଥିଲେ। ଆମେ ପାଖରେ ଆସି ପାଇଲୁ। ଏବେ ଜାଣିବା ଶିବପୁରାଣ କ'ଣ ଆଉ ତାଙ୍କ ମୁହଁରୁ ଆଗାମୀ ଦିନର ଯେଉଁ ସମାଜ ପ୍ରତି କିଛି ବାର୍ତ୍ତା ବି ପାଇବା। ଆପଣ ପଢ଼ୁଥିଲେ ଶିବପୁରାଣ। ଶିବପୁରାଣଟା କ'ଣ ମାନେ ଶିବପୁରାଣ ଉପରେ ଟିକେ କୁହନ୍ତୁ। ଶିବପୁରାଣଟା ଆମର ପୃଥିବୀର ମୂଳ ପୁରାଣ। ଏହି ପୁରାଣ ଦ୍ୱାରା ପୃଥିବୀ ଚଳନୀୟ। କୌଣସି ଯେକୌଣସି କଥା ଆପଣ ମାନେ କହିବେ ବା ଶୁଣିବେ ବା ପଚରାଇବେ, ଏହି ଶିବପୁରାଣ ମାଧ୍ୟମରେ ସବୁ ଜିନିଷ ଗୁଡ଼ାକ ପାଇପାରିବେ। ଆଉ ଶିବପୁରାଣ ପଢ଼ବା ମୁଁ ଯେନ୍ ପଢ଼ୁଛି ଅଛେ ଏଥିରେ ଭକ୍ତି ଲାଇନ୍, ଜ୍ଞାନ ଲାଇନ୍, ଯୋଗ ଲାଇନ୍ ଆଉ ପରମ୍ପରା ଘରୋଇ ଲାଇନ୍ କି ସବୁ କିଛି ଜିନିଷ ଏଇ ପୁରାଣରେ ଅଛି। ଆମେ ଏଇ ଯେଉଁ ଶିବପୁରାଣ ଆପଣ ପଢ଼ୁଛନ୍ତି ଆମର ଏ ପୌରାଣିକ କଥା ବା ଇଏ ସବୁ ଆଗରୁ ଆମେମାନେ ସମସ୍ତେ ଆମର ଅଜା ଆଈମାନେ ବି ପଢ଼ୁଥିଲେ, କିନ୍ତୁ ଆଜିର ଦିନରେ ଏଟାର ଆବଶ୍ୟକ ଅଛି କି ଆମ ପିଲାମାନେ ପଢ଼ିବା ବା ଶୁଣିବା ଏଟା ଆବଶ୍ୟକ ଅଛି କି ଆପଣଙ୍କ ମତରେ? ହଁ, ଏହି ପୁରାଣ ପଢ଼ବା ଶୁଣିବାର ବହୁତ ଜ୍ଞାନ ଅଛି। ସେଥିରେ ପଢ଼ାଶୁଣା କଲେ ବହୁତ କିଛି ଜିନିଷ ପାଇବେ। ଏଇଟାର ମୂଳ ମନ୍ତ୍ର ହେଲା ଅନୁ କ୍ଷୟ ପର୍ଯ୍ୟନ୍ତ ପୃଥିବୀ ଜନ୍ମ ଏବଂ ପୃଥିବୀ ଶେଷ। ଅନୁ କ୍ଷୟ ପର୍ଯ୍ୟନ୍ତ ଆମର ଶରୀରରେ ସବୁ ଗଣ୍ଠନ ହେଇକରି ଅଛେ। ତାପରେ କେନ୍ ଜାଗାରେ କେନ୍ ଜିନିଷ ଗୁଡ଼ାକ ପୋଷଣ ଅଛେ ସେଇଟା ଗୁଡ଼ାକ ବି ତାର ମାଧ୍ୟମ ଭିତରେ ରହିଛି। ଆଉ ଏ ପୁରାଣ ଯିଏ ପଢ଼ି କରି ଶୁଣିପାରବା, ଏ ଶୁଣିକରି ତାର ମାନେ ଶରୀର ଭେଦକେ ନେଇକରି ରଖିପାରବା, ବହୁତ କିଛି ଜ୍ଞାନ ଉତ୍ପାଦନ ହେଇପାରେ। ଆପଣଙ୍କ ମତରେ ଯେ କି ଆଜିର ଦିନରେ ଏଇ ଯେଉଁ ଯୁବପିଢ଼ି ମାନେ ଯେଉଁ ଆମ ଭାରତବର୍ଷ ହେଉ ବା ଓଡ଼ିଶାରେ ଆଜି ଯେଉଁ ଆମେ ଶିକ୍ଷା ପାଠ ପଢ଼ୁଛୁ ବା ଆମେ ଯେଉଁ ପଢ଼ୁଛୁ, ଇଂରେଜ ମାନେ ଆସିଥିଲେ ବା ମୋଗଲ ମାନେ ଆସିଥିଲେ ଆମର ଇତିହାସ ଭିତରେ ପଢ଼ୁଛୁ, କିନ୍ତୁ ଆମକୁ ଏ ପାଠ ଭିତରେ କେବେ ପଢ଼ାଯାଉନି କି ଆମର ଗୀତା ହେଉ, ଭାଗବତ ହେଉ ବା ଶିବପୁରାଣ ହେଉ, ଏମିତି ଭଗବାନଙ୍କର ଯେଉଁ କଥା ଅଛି ବା ଯେଉଁ ଗାଥା ଅଛି ବା ଗରିମା ଅଛି, ସବୁ ଭଗବାନଙ୍କୁ ନେଇକି ଭାରତ ଗୋଟେ ସଂସ୍କୃତିରେ ଗଢ଼ା, ସେସବୁ ପଢ଼ାଯାଉନି। ଆଜିର ଦିନରେ ଆବଶ୍ୟକ ମନେ କରୁଛନ୍ତି କି ଆପଣ କି ଏଇଟା ପଢ଼ାବା ନିହାତି ଦରକାର? ସ୍କୁଲ ଶିକ୍ଷାରେ ହେଉ ବା କଲେଜ ଶିକ୍ଷାରେ ହେଉ ଏଇ ପୌରାଣିକ କଥା ବା ଶିକ୍ଷା ଗୋଟେ ମାଧ୍ୟମ ହୁଅନ୍ତା, ଏଇସବୁ ମାଧ୍ୟମ ହୁଅନ୍ତା। ପୁରାଣ ପୁସ୍ତକ ଗୁଡ଼ାକ ସ୍କୁଲ କଲେଜ ମାନଙ୍କୁ ବି ହଉଛି, ଟୋପେ ଟୋପେ ହଉଛି ସବୁ ଇଏ ଜାଗାରେ ଟୋପେ ଟୋପେ ଇଟାର ମାଧ୍ୟମ ନେଇକରି ସ୍କୁଲ କଲେଜ ମାନଙ୍କୁ ବି ହଉଛି। କିନ୍ତୁ ସେଟା ଆମେ ଛୋଟ ବୟସ ରହୁଛୁ, ବୟସରେ ଛୋଟ ରହୁଛୁ, ତାପରେ ବାଲୁଙ୍ଗା ହିସାବରେ ଆମେ ବୁଲା ଖେଲା କରୁଛୁ। ସେଇ ଜିନିଷ ଗୁଡ଼ାକ ଆମର ହୃଦବୋଧକେ ନେଇ ପାରବା। ଆଉ ନହେଲେ ଏଇଟା ଶାସ୍ତ୍ର ମଧ୍ୟରେ ବି ଅଛି আর ପାଠ ମଧ୍ୟରେ ବି ସେଇ ଗୋଟେ ଜିନିଷ। ନିହାତି ଆପଣ ବହୁତ ଭଲ କଥା କହିଲେ ଯେ କି ଶିବପୁରାଣ ନିହାତି ଭାବେ ଶିବପୁରାଣ ହେଉ ବା ଆମର ଗୀତା ଭାଗବତ ହେଉ, ଏସବୁ ଜିନିଷ ମାନେ ଆପଣଙ୍କ ମତରେ ବି ଘରେ ବି ପଢ଼ିବା ନିହାତି ଦରକାର। ଆଉ ଆକୁ ପଢ଼ିଲେ ଆମର ବି ଭୌତିକ ଜ୍ଞାନ ବଢ଼ିବ, ଆମ ସଂସ୍କୃତି ବଢ଼ିବ। କାହିଁକିନା ଆମ ପୁରାଣ ଶାସ୍ତ୍ରରେ ବହୁତ ଜିନିଷ ଲେଖାଯାଇଛି, ଆମ କଲଚର ଭିତରେ ସବୁ ଜିନିଷ ଅଛି। ଆଉ ଆଜି ଯେଉଁ ବିଜ୍ଞାନ ଯେଉଁ ଭାବୁଛେ ଆମେ ସମସ୍ତେ ବିଜ୍ଞାନ ଆଗେଇଛି ବା ବିଜ୍ଞାନ ଆଗକୁ ଯାଇଛି, କିନ୍ତୁ ପ୍ରକୃତ କଥା ଯଦି ଆମେ ଯିବା ସେଇ ପୁରାଣ ଶାସ୍ତ୍ରରେ ଯାହା ଲେଖା ହେଇଛି ଆଜି ସେଇଟା ଘଟୁଛି, ସେଇଟା ବିଜ୍ଞାନ ପାଠ ହେଇଛି। ସେମାନେ ପଢ଼ିକରି ସେମାନେ ଜ୍ଞାନୀ ବିଜ୍ଞାନ ମତରେ ଇ ଧାରା ଗୁଡ଼ାକ ନେଇକରି ସେମାନେ ଅନେକ ପ୍ରକାର ଯନ୍ତ୍ର ମନ୍ତ୍ର ତନ୍ତ୍ର ନେଇକରି
ମାନେ ଅନେକ ପ୍ରକାର ଯାନବାହନ ତିଆରି ବନେଇଛନ୍ତି ଆଉ କିନ୍ତୁ ପ୍ରକୃତର କଥା ହେଉଛି ଆମ ଶାସ୍ତ୍ର ରହିଲେ ଆମେ ରହିବା ନହେଲେ ଆମେ ରହିପାରିବା ରହିପାରିବା। ଆମ ଜୀବନର କିଛି ମୂଲ୍ୟ ହିଁ ରହିବନି। ମୂଳ ମନ୍ତ୍ର ହେଲା ଶାସ୍ତ୍ର। ତାହେଲେ ଆପଣଙ୍କ ଆହ୍ୱାନରେ ଏଇ ଓଡ଼ିଶା କି ଆୱାଜ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଆଜି ଯାହାଙ୍କ ପାଖରେ ବି ପହଞ୍ଚିବ ତାହେଲେ ସେଇ ଜିନିଷ ଯାଉ ସଂସ୍କୃତି କି ସମସ୍ତଙ୍କ ଘରେ ଘରେ ପହଞ୍ଚୁ। ପିଲାମାନେ ବି ଭାଗବତ ହେଉ ବା ପୁରାଣ ହେଉ ବା ଶିବ ପୁରାଣ ହେଉ ବା ଯେକୌଣସି ଭଗବାନଙ୍କର କଥା କିଛି ପଢ଼ିବା ଦରକାର। ଯଦି ପଢ଼ିବେ ବା ତାଙ୍କ ଘରେ ଯଦି ଆଜିର ବାପା ମା ଯଦି ସେସବୁ ଜିନିଷ ଶିଖାଇବେ ତାହେଲେ ଗୋଟେ ଭଲ ସୁନ୍ଦର ସମାଜ ହେଇପାରିବ। ଭାରତୀୟ ସଂସ୍କୃତି ବଞ୍ଚିକି ରହିବ, ଫରେନ୍ ସଂସ୍କୃତି ଭାରତକୁ ଆସିବନି। ଆଉ ଫରେନ୍ ସଂସ୍କୃତି ଆଜି ଭାରତକୁ ଯେଉଁ ପଶିଛି ଆପଣଙ୍କ ମତରେ ଯେଉଁ ଗାଁ ଗହଳିରେ ଆପଣ ଦେଖୁଛନ୍ତି ଝିଅ ପୁଅ ଯାହା ବି ଦେଖୁଛନ୍ତି ମାନେ ସେ ମତଟା ଆପଣ କ'ଣ ମାନେ ସେ ଦେଖିକି ଆପଣ କେମିତି ଲାଗୁଛି? ଆପଣ ଜଣେ ବୟସ୍କ ଲୋକ, ଆମ ମାନେ ତ ଛୋଟ ଛୋଟ ପିଲା ମାନେ ସେ କ'ଣ ଆପଣଙ୍କୁ ଲାଗୁଛି ସେ ଦେଖିଲେ ଆପଣମାନଙ୍କୁ ସେଭଳି ସମାଜରେ ଯେଉଁ ଝିଅ ପୁଅ ଯେମିତି ହେଉଛନ୍ତି ବା ଆଜିର ଯେଉଁ କଲଚରରେ ଯେଉଁମାନେ ବଢ଼ୁଛନ୍ତି? ସେଇ ବର୍ତ୍ତମାନ আগর সমাজ আর বর্তমান এই মাধ্যমর সমাজ এই সমাজকে দেখলা বেলকে মনরে কিছু ঘৃণা ভাব হচ্ছে কিন্তু এইসব এখন নৃত্য রঙ্গ সমাজ হ্যাঁ সে সামান্য সে ফিরিঙ্গি শাড়ি গুটে পিন্ধি করি হ্যাঁ জানু যৌবন সবু দেখাই দেউছন হ্যাঁ আর দুনিয়ারে বুলুছন যাদ্বারা কি ইয়ে স্ত্রী এবং পুরুষ স্ত্রী বিল পাগল আর পুরুষ বিল পাগল। ବହୁତ ବହୁତ ଧନ୍ୟବାଦ। ଆମକୁ ବି ଖୁସି ଲାଗିଲା ଆପଣଙ୍କ ସହିତ କିଛି ସମୟ କଥା ହେଇକି ଯେ କି ଏଇ ଯେଉଁ ସମାଜରେ ଘଟୁଥିବା ଘଟଣା ବା ଅଘଟଣ ଆଜିର ଦିନର ଯେଉଁ ସମାଜ ଯେଉଁଭଳି ସ୍ଥିତିକି ଯାଇଛି ସେ ସ୍ଥିତିରୁ ମାନେ ଆପଣମାନେ ଏଇ ଗାଥାକୁ ଆମର ବି ମାନେ ହୃଦୟରୁ ରହିବ କି ପହଞ୍ଚୁ ପ୍ରତି ଲୋକଙ୍କ ପାଖରେ, ପ୍ରତି ଲୋକମାନେ ପଢ଼ନ୍ତୁ ଶିବ ପୁରାଣ ହେଉ ବା ଯେଉଁମାନେ ଅଜା ଆଈମାନେ ଅଛନ୍ତି ସେମାନଙ୍କ ପାଖରୁ ଆମ ସଂସ୍କୃତି ପରମ୍ପରାକୁ ଯଦି ଶୁଣିବେ ବା ଗପ ମାଧ୍ୟମରେ ହେଉ ବା ପରମ୍ପରା ମାଧ୍ୟମରେ ହେଉ ଯଦି ଜାଣିବେ ତାହେଲେ ଆମ ଭାରତଟା ବଞ୍ଚିବ। ଆଉ ଭାରତ ବଞ୍ଚିଲେ ଆମେ ବଞ୍ଚିବା, ନହେଲେ ଭାରତର ଯଦି ସଂସ୍କୃତିଟା ଲୋପ ହେଇଯିବ ତାହେଲେ ଆମେମାନେ ବି ଲୋପ ହେଇଯିବା। ଆପଣଙ୍କ ମତରେ ଏଇଆ, ଆଉ ଆମ ମତରେ ବି ଆମେ ବି ସେଇଟାକୁ ସମ୍ମାନ ଜଣାଉଛୁ କାହିଁକିନା ଆମ ମତ ବି ଏଇଆ କାହିଁକିନା ଆମେମାନେ ବି ୟୁବା ଯେତେବେଳେ ଯୁବକଟେ ଭାରତ ମାନେ ବଞ୍ଚାଇବା ପାଇଁ ଯେତେବେଳେ ବାହାରେ ଯୁବକ ହିଁ ରାଷ୍ଟ୍ର ବଞ୍ଚାଇ ପାରିବ। କାହିଁକିନା ଆମେ ଦେଖିଛେ ଅନେକ ସ୍ୱାଧୀନତା ସଂଗ୍ରାମ ବି ଦେଖିଛେ କି ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଇଥିଲା ସେତେବେଳେ ଯୁବକମାନେ ହିଁ ଭାଗ ନେଇଥିଲେ। ଆଉ ଆଜିର ଦିନରେ ବି ଯଦି ସେଇଭଳି ସମାଜ ଆସେ ତାହେଲେ ବି ସେଇ ଯୁବକମାନେ ହିଁ ନେବେ। ଆଉ ଯୁବକମାନଙ୍କ ପାଇଁ ଆପଣଙ୍କର ଆହ୍ୱାନ କ'ଣ ରହିବ? ଯେଉଁ ଯୁବକମାନଙ୍କ ପାଇଁ ଯୁବତୀମାନଙ୍କ ପାଇଁ କ'ଣ ଗୋଟେ ଆହ୍ୱାନ ରହିବ ଆଜିର ୟାକୁ ଆଉ ସଂସ୍କୃତି ଆଉ ଯୁବକମାନଙ୍କ ଭିତରେ? যদি আমার ইয়ে সংস্কৃতি এবং যুবক মানে আমার যদি সমস্তে তার মানে ইয়ে যেকোনসি হলে পুরাণ হ্যাঁ শিব পুরাণ হোক বা অষ্টাদশ পুরাণ যেকোনসি পুরাণ পড়লে তাকর ইয়ে মন ঠিক রহব তাহলে দুনিয়ার ভাল মন্দ সমাজে সবু জানিপারে ন্যায় অন্যায় সবু জানিপারে ଆଉ ସେମାନେ ସେ ଆଗକୁ ବଢ଼ିବେ। ଏଥିରେ କୌଣସି ମତରେ ଏହାଦେ ଦୁନିଆଟା କିଏ ନ୍ୟାୟ ଏବଂ ଅନ୍ୟାୟ ଏସବୁ ବାହାନା ନାହିଁ କରବାର୍। ଯଦି କରୁଛନ୍ ଟଙ୍କା ଦ୍ୱାରା ଟଙ୍କା ଯାଇ ହେଇଯାଉଛେ ସେଟା ଅନ୍ୟାୟ ଥିଲେ ବି ନ୍ୟାୟ ଆଲୋଚନା କରିବେ। ତାହେଲେ ଆପଣମାନଙ୍କ ମତରେ ଯଦି ଏଇ ସେଇଭଳି ସମାଜ ଯେଉଁଭଳି ଯାଉଛି ଏବେ ଯଦି ଯାଏ ତାହେଲେ ସମାଜ ନଷ୍ଟ ହେବାଟା ସାର ଧ୍ୱଂସ ହେବ। ଯଦି ପୁଣି ଆମେ ଏଇ ସଂସ୍କୃତି ଆଡ଼କୁ ଆସିବା ତାହେଲେ ଆମେ ବଞ୍ଚିବା। ଯେମିତି ଆଜି ଫରେନ୍ କଲ୍ଚରରୁ ଲୋକମାନେ ବି ଆସିକି ଭାରତୀୟ ଶାଢ଼ୀ ପିନ୍ଧୁଛନ୍ତି କିନ୍ତୁ ଆମେ ଭାରତୀୟ ଲୋକ ଫରେନ୍ର କଲ୍ଚରକୁ ଆମେ ଆପଣଉଛେ। ଏଇଟା ଉଲ୍ଟା ହେଇଯାଇଛି। କିନ୍ତୁ ଯଦି ସେ ଭାରତୀୟ ସଂସ୍କୃତିକୁ ଆମେ ଆପଣେଇବା ତାହେଲେ ଭାରତ ବଞ୍ଚିବ ଆଉ ଆମେ ବି ବଞ୍ଚିବା। ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଆପଣଙ୍କୁ ବି ବହୁତ ବହୁତ ନମସ୍କାର। ଆଉ ଆଗାମୀ ଦିନରେ ଆମେ ଏମିତି ଆପଣମାନଙ୍କ ଭଳି ଲୋକମାନଙ୍କର ସ୍ୱର ହେବୁ ଆଉ ଓଡ଼ିଶାର ଗୋଟେ ଆୱାଜ ସୃଷ୍ଟି କରିବୁ ଆଉ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ଆମେ ଆଗକୁ ଏଇଭଳି ଲୋକମାନଙ୍କ ଲୋକଚନକୁ ଆଣିବୁ। ଧନ୍ୟବାଦ। ଗୋଟେ ଗାଁରେ ଅଛୁ ସୋନପୁରର ସିନ୍ଧଲ ବୋଲି ଗୋଟେ ଗାଁ
आज भी गाँव स्थिति आ वास्तविक चित्र या जे कि रास्तार चित्र मान ये सब भी आम देखिपारे। आज समाज जी बदली से तल स्तर को भी जाइए। आम ओडिशा की आवाज रे सब बेले कहीचु समाजर प्रति क्षेत्र को आम देखू भल कि खराब। ये सोनपुर ये वीडियो रे आम सब सोनपुर घटना आम देखा ता सहित ये जो किछि घर रही जाइए छात घर हैनी बा ये जो समस्या ହେଇଛି बा आज भी अपंतर मनीष जीवुची जीवन जीवुची केते कष्ट रे जीवुची बा जो दुख रे जीवुची माटी कांथ भांगी जाइए ता सत्ते भी घरे लोक रहुचंती। ये सब समस्या को लेकिन भी ओडिशा की आवाज आपण मानकु काली मुहूर्त को देखैबो निश्चिंत भावे। समस्त नमस्कार। यही यूट्यूब चैनल टी ओडिशा की आवाज आपण मानकर आपण माने आकु बहुल मात्रा रे शेयर करंतु सब्सक्राइब करंतु आकु आगु नबारे प्रयास करंतु। आमर मुख्य लक्ष्य है ओडिशा की आवाज ओडिशार संस्कृति कल्चर ओडिशार हजि जाइथिबा घटना ओडिशार घटुथिबा किछि घटना आ ओडिशार उन्नति न होई पारुथिबा कार्य को नेकी आकु आगु नबा आ ओडिशार आवाज को आगु आनिबार लक्ष्य ओडिशार संस्कृति परंपरा को आगु आनिबार लक्ष्य सेया नेकी ओडिशार ये जो आम यूट्यूब चैनल टी को आपण मानू भेटी दौचु निश्चित भाव समस्त समर्थन दिंतु। धन्यवाद।